ସରକାରୀ ଚାକିରି, ପ୍ରାଇଭେଟ୍ ଚାକିରି ନା ବ୍ୟବସାୟ, କେଉଁଟି ଆପଣଙ୍କ ଭବିଷ୍ୟତ ଗଢ଼ିବ? ନମସ୍କାର। ଆଜିର ସମାଜରେ ଅଧିକାଂଶ ଯୁବକ ଯୁବତୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ସରକାରୀ ଚାକିରି, ପ୍ରାଇଭେଟ୍ ଚାକିରି ନା ବ୍ୟବସାୟ? ପ୍ରକୃତରେ ଏହି ତିନୋଟି କ୍ଷେତ୍ରରେ ନିଜସ୍ୱ ସୁବିଧା ଓ ଅସୁବିଧା ଓ ଭବିଷ୍ୟତ ରହିଛି। ଜଣେ ବ୍ୟକ୍ତିଙ୍କ ଦକ୍ଷତା, ଆଗ୍ରହ, ପରିଶ୍ରମ ଓ ପରିସ୍ଥିତି ଅନୁସାରେ ସଫଳତା ନିର୍ଭର କରେ। ସରକାରୀ ଚାକିରି ଜୀବନରେ ସମ୍ମାନ ଓ ସ୍ଥିରତା ଦିଏ। ଅନ୍ୟପଟେ ବ୍ୟବସାୟ ସ୍ୱାଧୀନତା, ନେତୃତ୍ୱ ଏବଂ ଅସୀମ ଆୟର ସୁଯୋଗ ଦେଇଥାଏ। ଗୋଟିଏ ନିଶ୍ଚିତ ଭବିଷ୍ୟତ ଦିଏ, ଆଉ ଗୋଟିଏ ବଡ଼ ସ୍ୱପ୍ନ ପୂରଣ କରିବାର ସୁଯୋଗ ଦିଏ। ପ୍ରାଇଭେଟ୍ ଜବ୍ରେ ମଧ୍ୟ ବହୁତ ଶୀଘ୍ର ଗ୍ରୋଥ୍ ହୋଇଥାଏ, କିନ୍ତୁ ଆଗାମୀ ଦିନରେ ଏଆଇ ଯୋଗୁଁ ଆଗକୁ କିରାଣୀ ଓ ପେପର୍ ୱାର୍କ ଭଳି ପଦବୀ ବହୁତ କମିଯିବ। କେବଳ ବୈଷୟିକ ଓ ପରିଚାଳନାଗତ ପଦବୀ ରହିବ। ସେହିପରି ପ୍ରାଇଭେଟ୍ ଜବ୍ରେ ଗିଗ୍ ଇକୋନୋମିକ୍ କମ୍ପାନୀ ଗୁଡ଼ିକ ସ୍ଥାୟୀ କର୍ମଚାରୀ ଅପେକ୍ଷା କଣ୍ଟ୍ରାକ୍ଟ ବା ଫ୍ରିଲାନ୍ସ କାମକୁ ଅଧିକ ପସନ୍ଦ କରିବେ। ସେହିପରି ବ୍ୟବସାୟରେ ମଧ୍ୟ ଇ କମର୍ସ, ଡାଟା ଏବଂ ସୋସିଆଲ ମିଡ଼ିଆରେ ମାର୍କେଟିଂ ବ୍ୟବହାର କରୁଥିବା ବ୍ୟବସାୟ ହିଁ ସଫଳ ହେବ। ବିଶେଷ କରି ସର୍ଭିସ୍ ବେସ୍ଡ ବ୍ୟବସାୟ ହିଁ ଉଜ୍ଜଳ ହୋଇପାରିବ। ଉଭୟ ଚାକିରି କ୍ଷେତ୍ରରେ ପରିଶ୍ରମ, ଧୈର୍ଯ୍ୟ, ଦକ୍ଷତା ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ।